ନୀଚ ଜାତିର ଝିଅକୁ ପ୍ରେମ ବିବାହ କରିବା ମହଙ୍ଗା ପଡ଼ିଲା। ନୀଚ ଜାତିରେ ଭଲ ପାଇ ବିବାହ କରିବା ପରେ ଶ୍ୱଶୁର ଘରେ ବୋହୂକୁ ପଶିବାକୁ ମିଳୁନି ଅନୁମତି। ଫଳରେ ବାଧ୍ୟ ହୋଇ ଶ୍ୱଶୁର ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ବୋହୂ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ଭିରାଇ ଗ୍ରାମରେ। ଉକ୍ତ ଗ୍ରାମର ରଞ୍ଜିତା କର ପଞ୍ଚୁପାଲି ଗ୍ରାମର ସୁଶାନ୍ତ ଗିରିଙ୍କର ପୁଅ ଶରତ ଗିରିଙ୍କୁ ଭଲ ପାଇ ଆଠ ମାସ ତଳେ ମନ୍ଦିରରେ ବିବାହ କରି ସ୍ୱାମୀ ସ୍ତ୍ରୀ ଦୁହେଁ ବାଲେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଗତକାଲି ମହିଳାଙ୍କର ସ୍ୱାମୀ ଶରତ ବାଲେଶ୍ୱର ଘରୁ ଟଙ୍କା ନେଇ ଆସୁଥିବା ବେଳେ ସ୍ତ୍ରୀ ରଞ୍ଜିତା ପଚାରିବାରୁ ସେ ଘରକୁ ଯିବେ ବୋଲି କହି ଚାଲିଯାଇଥିଲେ। ରଞ୍ଜିତା ତାଙ୍କ ପଛେ ପଛେ ବାଲିଆପାଳ ଥାନା ପଞ୍ଚୁପାଲି ଶ୍ୱଶୁର ଘରେ ପହଞ୍ଚିଥିଲେ। ତେବେ ସେଠାରେ ତାଙ୍କର ସ୍ୱାମୀଙ୍କୁ ନ ପାଇ ଘର ଭିତରକୁ ପ୍ରବେଶ କରୁଥିବା ବେଳେ ତାଙ୍କ ଶଶୁ ଶ୍ୱଶୁର ଯା ତାଙ୍କୁ ଅଟକାଇଥିଲେ। ନୀଚ ଜାତି ବୋଲି ଘରେ ପୁରାଇ ଦେଇନଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ସ୍ୱାମୀଙ୍କୁ ପାଇବା ପାଇଁ ଏବଂ ନ୍ୟାୟ ପାଇଁ ଗତକାଲିଠାରୁ ମହିଳା ଜଣଙ୍କ ଶ୍ୱଶୁର ଘର ବାରଣ୍ଡାରେ ଧାରଣାରେ ବସିଥିବା ବେଳେ ଘର ଲୋକେ ଗେଟ୍ରେ ତାଲା ପକାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ନ୍ୟାୟ ପ୍ରଦାନ ଦାବିରେ ଅଡ଼ି ବସିଛନ୍ତି ବୋହୁ ରଞ୍ଜିତା। କେଉଁ ମନ୍ଦିରରେ ବିବାହ ମେଳର ଫଟୋ କାଗଜପତ୍ର ସବୁ ରହିଛି? ଏବେ ନ୍ୟାୟ ପାଇଁ କ'ଣ ଦାବି କ'ଣ ରଖୁଛ? ଥାନାରେ ଆଶ୍ରୟ ଦେଇଛ? ଦାବି କ'ଣ ରଖୁଛ? ଦାବି ମୋ ସ୍ୱାମୀ ମୋ ପାଖକୁ ଫେରନ୍ତୁ, ଆଉ ମୁଁ ମୋ ଶାଶୁ ଘରେ ଉଠାଉନାହାନ୍ତି ତାଙ୍କୁ ବୋଲି ସେ ବହୁତ ହଇରାଣ ହେଉଛନ୍ତି ମୋ ସ୍ୱାମୀ, ସେଥିପାଇଁ ଏଠୁ ସେଠୁ ହେଉଛନ୍ତି। ତାପରେ ମତେ କହୁଛନ୍ତି ଯେ ମୋ ତୁମକୁ କାଷ୍ଟ ଅଲଗା ଇଏ ଅଲଗା ବୋଲି ମୋ ଘରକୁ ଆକ୍ସେପ୍ଟ କରୁନାହାନ୍ତି। ଶାଶୁଘର ଲୋକ ନ ଶୁଣନ୍ତି କେମିତି କେତେ ସମୟ ଧାରଣା ବସିପାରିବ? ଯଦି ମୋ ସ୍ୱାମୀ ନ ଶୁଣିବେ ମୁଁ ବସିବୁ, ମୁଁ ଯିବିନି, କୁଆଡ଼େ ବି ଯିବିନି, ଏଇଠି ବସିବି। ଯଦି ମୋ ସ୍ୱାମୀ ନ ଶୁଣନ୍ତି ମୋର ଘର ଗୋଟେ ଉପାୟ ଅଛି ସୁସାଇଡ୍ କରିବି, ମୋ ଘରକୁ ବି ଯିବିନି, କୁଆଡ଼େ ଯିବାନି, ମୋ ପାଇଁ ଚାତ ହିଁ ନାହିଁ। କିନ୍ତୁ ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି ମୋ ଘର ଲୋକ ବି ଉଠେଇଲାନି, କାଲି ବି ମାନେ ମୋ ଘର ଲୋକ ବି ତାଲା ପକେଇ ଦେଇକି ତୁ କୁଆଡେ ବାହାରିଗଲା, ମୁଁ ଥିଲି ଯେତେବେଳେ ଥିଲେ ତାର ମୁଁ ଟିକେ ବାହାରକୁ ପଳେଇଲି। ଯାହାକୁ ସେ ଭଲ ପାଇକି ପ୍ରେମ ମ୍ୟାରେଜ୍ କରିଛନ୍ତି, ତାଙ୍କ ସ୍ୱାମୀ ନାଁ ହଉଛି ଶରତ ଗିରି, ତାଙ୍କ ବାପାଙ୍କ ନାଁ ହଉଛି ସୁଶାନ୍ତ ଗିରି। ଅଜାତି ଅଜାତି କାଷ୍ଟ ବୋଲି ସେମାନେ ଉଠାଉଛନ୍ତି, ସେମାନେ ନଉନାହାନ୍ତି, ସେଥିପାଇଁ ସେ ମୋ ଭଉଣୀ ଧାରଣାରେ ବି ବସିଛନ୍ତି ଏତେ ପର୍ଯ୍ୟନ୍ତ, କାଲିଠୁ ବସିଛନ୍ତି, କାଲି ନଅଟା ପାଖରୁ ରାତି ସାରା ପୁଣି ଦିନ ସାରା। ଭଉଣୀର ବିବାହ କେବେ କେମିତି ହେଇଥିଲା ଏବଂ କେମିତି ହେଇଥିଲା? ଭଉଣୀର ବିବାହ କୋର୍ଟ ମ୍ୟାରେଜ୍ ବି ହେଇଛି, ମନ୍ଦିରରେ ବିବାହ କରିଛନ୍ତି ସେମାନେ, ଆଉ ଆଠ ମାସ ଧରି ବାହାଘର ହେଲାଣି। ସେମାନେ ରହୁଥିଲେ ବାପୁ ଘର, ପୁଣି ବାଲେଶ୍ୱରରେ ବି ଥିଲେ, ଆଉ ଶାଶୁ ଘର ଲୋକ ନଉନଥିଲେ।
କାଲି ସେମାନେ ତାଙ୍କ ସ୍ୱାମୀ ଟଙ୍କା ନେଇ ଆସିଲାରୁ ସେ ପଛେ ପଛେ ଦୌଡ଼ି ଦୌଡ଼ି ଆସିଛି, କୁଆଡେ ଯାଉଛ ଆଉ ଟଙ୍କା କୁଆଡେ ନେଇକି ବାପୁ ଘରୁ ନେଇକି ଆସିଥିଲେ ତାଙ୍କ ସ୍ୱାମୀ ଶରତଗିରି ନେଇକି ଆସିଲାରୁ ସିଏ ତାଙ୍କ ତାଙ୍କ ସ୍ୱାମୀଙ୍କୁ ନ ପାଇ ଘର ଘର ଦ୍ୱାର ମୁହଁରେ ଧାରଣା ଦେଲେ। ତାଙ୍କ ମା ତାଙ୍କ ଭାଉଜ ସେମାନେ ଧରିକି ପିଟାମାରା କରିଛନ୍ତି, ତଥାପି ସେ ଭଉଣୀ ଅଛନ୍ତି ଏଠି ଯାଇନାହିଁ, ମାଡ଼ ଖାଇକି ଅଛନ୍ତି। ସେ କହୁଛନ୍ତି ମୋ ସ୍ୱାମୀ ଦରକାର, ମୁଁ ନ୍ୟାୟ ଚାହେଁ। ସେମାନେ ନେଉନାହାନ୍ତି ଏତେ ପର୍ଯ୍ୟନ୍ତ, ମାନେ ଉଚ୍ଚ ଜାତିର ସେମାନେ, ମୋ ଭଉଣୀ ହେଉଛି ନୀଚ ଜାତିର। ଆପଣ କୌଣସି ଥାନାରେ ବା କୌଣସି ଆଇନ ଆଶ୍ରୟ ନେଇଛନ୍ତି କି? ଆଇନର ଆଶ୍ରୟ ଆମେ ନେବା ନେଇ ନାହିଁ ନେବା। ଦାବି କଣ ରଖିବେ? ଦାବି ତାଙ୍କର ସ୍ୱାମୀ ଫେରି ଆସୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଦାବି ପୂରଣ ନହେଲେ କଣ କରିବେ? ଦାବି ନ ପୂରଣ କଲେ ଆମେ ସେ ଏଠି ଧାରଣା ନେବେ, ଧାରଣାରେ ବସିବେ ଆଉ କଣ କରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।